ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ବାର୍ଥ ସାର୍ଟିଫିକେଟ୍ ଆପଣମାନେ ନିଜ ଘରେ ବସି ନିଜ ମୋବାଇଲ ବା କମ୍ପ୍ୟୁଟର ଦ୍ୱାରା କେମିତି ଏହାକୁ ଆପ୍ଲାଏ କରିପାରିବେ ଏବଂ କେମିତି ଏହାକୁ ଫ୍ରିରେ ଡାଉନଲୋଡ଼୍ କରିପାରିବେ, ସମସ୍ତ ଡିଟେଲ୍ସ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି। ତେବେ ଡିଟେଲ୍ସ ଜାଣିବା ପାଇଁ ଚାହୁଁଥିଲେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଏଥିରେ ପୁରା ଲାଇଭ୍ କମ୍ପ୍ଲିଟ୍ ପ୍ରୋସେସ୍ ଆପଣଙ୍କୁ ଜଣାଇବି, ଯାହାଫଳରେ ଆପଣମାନେ ଏହାର ପ୍ରତିଟି ଷ୍ଟେପ୍କୁ ଭଲ ଭାବରେ ବୁଝିପାରିବେ ଏବଂ ନିର୍ଭୁଲ ଭାବରେ ଏହାକୁ ଆପ୍ଲାଏ ମଧ୍ୟ କରିପାରିବେ। ତ ଏଇ ଟାଇପ୍ର ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବଟନ୍କୁ ଅନ୍ କରି ରଖନ୍ତୁ, ଯାହାଫଳରେ ଆମ ଚ୍ୟାନେଲରେ ଯେତେବେଳେ ଭିଡ଼ିଓ ଅପଡ଼େଟ୍ ହେବ, ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଇଏ ହେଉଛି ଗଭର୍ଣ୍ଣମେଣ୍ଟର official website birthdeath.odisha.gov.in। ଆପଣ ନିଜ ମୋବାଇଲ ବା କମ୍ପ୍ୟୁଟରରେ ଗୁଗୁଲରେ ସର୍ଚ୍ଚ କରି ୱେବସାଇଟ୍କୁ ଆସିପାରିବେ, ନହେଲେ ଭିଡ଼ିଓରେ ଡେସ୍କ୍ରିପସନ୍ରେ ମଧ୍ୟ ମୁଁ ଏହାର ଲିଙ୍କ୍ ଦେଇଦେଇଛି। ଆପଣ ସେଠାରେ କ୍ଲିକ୍ କରି ମଧ୍ୟ ଏହି ୱେବସାଇଟ୍କୁ ଆସିପାରିବେ। ଏବଂ ଏହି ୱେବସାଇଟ୍କୁ ଆସିବା ପରେ ଆପ୍ଲାଏ ଅନଲାଇନ୍ରେ କ୍ଲିକ୍ କରନ୍ତୁ। ଦେନ୍ ଆପଣ ଚୁଜ୍ your location, ଆପଣ ରୁରାଲ୍ ବା ଉର୍ବନ୍ ଏଠାରେ ଆପଣମାନେ ସିଲେକ୍ଟ କରନ୍ତୁ। ଦେନ୍ ଚୁଜ୍ your ଡିଷ୍ଟ୍ରିକ୍ଟରେ କ୍ଲିକ୍ କରନ୍ତୁ ଏବଂ ଚୁଜ୍ your ଲୋକେସନ୍ରେ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ, ଆପଣ ଇମ୍ପୋର୍ଟାଣ୍ଟ ମେସେଜ୍ ଗୋଟେ ଆସିବ। ଏହାକୁ କ୍ଲୋଜ୍ କରିବା ପରେ ଆପଣଙ୍କର ଦେଖାଉଛି ମ୍ୟୁନିସିପାଲ୍ କର୍ପୋରେସନ୍ଟି ଆପଣଙ୍କର ଦେଖାଇଦେବ। ତ ଆପଣ ଏଠାରେ ଫାଷ୍ଟ ଆପ୍ଲାଏ ଫର୍ ବାର୍ଥ ସାର୍ଟିଫିକେଟ୍ରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, କ୍ଲିକ୍ କରିବା ପରେ ଆପଣ ଫାଷ୍ଟ ପିଲାର ଡେଟ୍ ଅଫ୍ ବାର୍ଥଟିକୁ ଏଠାରେ ସିଲେକ୍ଟ କରନ୍ତୁ। ପିଲା ଯେବେ ଜନ୍ମ ହୋଇଥିବ, ତା'ର ଡେଟ୍ ଅଫ୍ ବାର୍ଥଟି ଆପଣ ଜାଣିଥିବେ, ତ ଏଠାରେ ଦେଇଦିଅନ୍ତୁ। ଦେନ୍ ଆସନ୍ତୁ search by registration mobile number। ଆପଣ ଯେଉଁ ମୋବାଇଲ ସେଠାରେ ଦେଇଛନ୍ତି, ତ ସେଇ ନମ୍ବର ଅନୁସାରେ ଏଠାରେ ଆପଣ ସର୍ଚ୍ଚ କରିପାରିବେ, ନହେଲେ ଯଦି ରେଜିଷ୍ଟ୍ରେସନ୍ ନମ୍ବର ଅଛି ମଧ୍ୟ ସର୍ଚ୍ଚ କରିପାରିବେ। ତ ଡିଟେଲ୍ସ ଦେଇସାରିବା ପରେ ଆପଣ ଏଠାରେ ସର୍ଚ୍ଚ କରିଦିଅନ୍ତୁ। ଦେଖନ୍ତୁ, ଏଠାରେ ଆପଣଙ୍କର ସର୍ଚ୍ଚ ଡିଟେଲ୍ସରେ ରେଜିଷ୍ଟ୍ରେସନ୍ ନମ୍ବର ଶୋ କରିଯିବ ଏବଂ UR number, institutional request number, ଚାଇଲ୍ଡର name ଏଠାରେ ବ୍ଲାଙ୍କ ଅଛି, କାହିଁକିନା ଚାଇଲ୍ଡର ନେମ୍ କିଛି ଦିଆଯାଏ ନାହିଁ, ଆଜି ଆମେ ଆପ୍ଲାଏ କରିବୁ। ଏବଂ ଫାଦରଙ୍କ ନେମ୍, ମଦର ନେମ୍ ଏବଂ ପିଲାର ଜେଣ୍ଡର ଏବଂ ଷ୍ଟାଟସ୍। ଦେଖନ୍ତୁ, ରେଜିଷ୍ଟର୍ଡ଼ ହେଇଛି ଏବଂ ନମ୍ବର ଆପ୍ଲିକେସନରେ 0 ଅଛି। ଏବଂ ଆପ୍ଲାଏ ଫର୍ ସାର୍ଟିଫିକେଟ୍, ଏବେ ଆମେ ସାର୍ଟିଫିକେଟ୍ ଆପ୍ଲାଏ କରିବୁ, ତେଣୁ ଆପ୍ଲାଏ ଫର୍ ସାର୍ଟିଫିକେଟ୍ରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଏଇ ଫର୍ମଟି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତ ବାର୍ଥ ସାର୍ଟିଫିକେଟ୍ ଆପ୍ଲିକେସନ୍ ଫର୍ମକୁ ଭଲ ଭାବରେ ଏହାକୁ ଫିଲ୍ଅପ୍ କରିବା ଜାଣନ୍ତୁ, ନହେଲେ ଆପଣଙ୍କର ସାର୍ଟିଫିକେଟ୍ଟି ସବୁଦିନ ପାଇଁ ଭୁଲ ଆସିଯିବ। ଦେଖନ୍ତୁ, ରେଜିଷ୍ଟ୍ରେସନ୍ ଡିଟେଲ୍ସରେ ଆପଣଙ୍କର ଡିଟେଲ୍ସ ଅଟୋମେଟିକ୍ ଶୋ କରିବ। ପିଲା କେଉଁଠାରେ ଜନ୍ମ ହୋଇଥିଲା, କେବେ ଜନ୍ମ ହୋଇଥିଲା ଏବଂ କେଉଁ ମେଡ଼ିକାଲ ଡିଟେଲ୍ସ ଏଠାରେ ଶୋ କରିବ। ଏବଂ ଚାଇଲ୍ଡ ଡିଟେଲ୍ସରେ ଆପଣଙ୍କୁ ପିଲାର ନେମ୍ଟିକୁ ଏଠାରେ ଭଲ ଭାବରେ ଲେଖିବା ପାଇଁ ପଡ଼ିବ, କାହିଁକିନା ପିଲାର ନେମ୍ ଆପଣ ଏଠାରେ ଯାହା ବି ଲେଖୁଛନ୍ତି, ତାହା ଆପଣଙ୍କର ଯେଉଁ ସାର୍ଟିଫିକେଟ୍ଟି ଆସିଯିବ, ତ ତାହା ସବୁଦିନ ପାଇଁ ସେ ସାର୍ଟିଫିକେଟ୍ଟି ରହିବ। ଏବଂ ଆପଣ ଯଦି କରେକ୍ସନ୍ କରିବେ, ପୁଣି ତା ପାଇଁ ଆପଣଙ୍କୁ ବହୁତ କିଛି ହଇରାଣ ହେବା ପାଇଁ ପଡ଼ିବ। ତେଣୁ ପିଲାର ନାମଟିକୁ ଆପଣ ଭଲ ଭାବରେ ଡିସାଇଡ଼୍ କରି ଏଠାରେ ଦେଇଦିଅନ୍ତୁ। ଦେଇସାରିବା ପରେ ଏଠାରେ ତା'ର ଡିଟେଲ୍ସ ଆସିଯାଇଥିବ କିଛି, ଯେମିତି ଜେଣ୍ଡର ଆସିଯାଇଥିବ ଏବଂ ଡେଟ୍ ଅଫ୍ ବାର୍ଥଟି ଆସିଯାଇଥିବ। ବାପାଙ୍କ ନାଁ, ମାଆଙ୍କ ନାଁ ଏଠାରେ ଡିଟେଲ୍ସ ଆପଣଙ୍କୁ ଶୋ କରାଇବ ଏବଂ ଆଡ୍ରେସଟି ମଧ୍ୟ ଏଠାରେ ଆପଣଙ୍କୁ ଶୋ କରାଇବ। ତ ସବୁକିଛି ଡିଟେଲ୍ସ ଏଟା ଅଟୋମେଟିକ୍ ଆସିଯାଇଥିବ, କେବଳ ପିଲାର ନେମ୍ଟିକୁ ଏଠାରେ ଦେଇଦିଅନ୍ତୁ। ଏବଂ ଆପ୍ଲିକେଣ୍ଟ ଡିଟେଲ୍ସରେ ଆପ୍ଲିକେଣ୍ଟରେ ଯିଏ ଆସିଛନ୍ତି ଆପ୍ଲାଏ ପାଇଁ, ଯେମିତି ତାଙ୍କର ବାପା କି ମା, ତାଙ୍କର ଡିଟେଲ୍ସଟି ଏଠାରେ ଚୁଜ୍ କରି ଦେଇପାରିବେ, ନହେଲେ ଏଠାରେ ଆପଣ ଡିଟେଲ୍ସ ଦିଅନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ। ଏବଂ ଆଧାର କାର୍ଡ଼ ନମ୍ବର ଆପଣଙ୍କର ଏଠାରେ ଦେବା ପାଇଁ ପଡ଼ିବ। ଆଧାର କାର୍ଡ଼ ଜାଗାରେ ଯେକୌଣସି ଆଇଡେଣ୍ଟିଟି ପ୍ରୁଫ୍ ମଧ୍ୟ ଆପଣମାନେ ଦେଇପାରିବେ। ତ ଡିଟେଲ୍ସ ଦେଇସାରିବା ପରେ ମୁଁ ଏଠାରେ ଆଧାର କାର୍ଡ଼କୁ କ୍ଲିକ୍ କରି ଆଧାର କାର୍ଡ଼ ନମ୍ବରଟିକୁ ଏଠାରେ ଦେଇଦେଉଛି। ଦେନ୍ ଆପଣଙ୍କର ମୋବାଇଲ ନମ୍ବରଟି ଏଠାରେ ଅଟୋମେଟିକ୍ ଆପଣଙ୍କୁ ଶୋ କରାଇବ ଏବଂ ଇମେଲ୍ ID ଟିକି ଆପଣ ଯେଉଁ ଇମେଲ୍ ID ଦେଉଛନ୍ତି, ତା ଭ୍ୟାଲିଡ଼ ଇମେଲ୍ ID ଦିଅନ୍ତୁ, ଯାହାଫଳରେ କିଛି ବି ଆପଣଙ୍କର ମେସେଜ୍ ହେଲେ ଇମେଲ୍ IDକୁ ଆସିପାରିବ। ତ ଏସବୁ ଡିଟେଲ୍ସ ମୁଁ ଏଠାରେ ଦେଇଦେଉଛି। ଦେଇସାରିବା ପରେ ଏଠାରେ ଦେଖନ୍ତୁ, ଆଟାଚ୍ ଡକୁମେଣ୍ଟ ରହିଛି। ଆଟାଚ୍ ଡକୁମେଣ୍ଟରେ ଆପଣମାନେ ମନେ ରଖିଥିବେ ଯେ ଆପଣଙ୍କର ଡିସଚାର୍ଜ ପେପର ଏବଂ ବାପା କି ମାଆଙ୍କର, ଯିଏ ଆପ୍ଲିକାଣ୍ଟ ଆସିଛନ୍ତି, ତାଙ୍କର ଆଧାର କାର୍ଡ଼ ଦରକାର। ତ ବେଟର୍ ହେବ ସବୁବେଳେ ଆପଣଙ୍କର ବାପାଙ୍କର ହିଁ ଡିଟେଲ୍ସ ନିଅନ୍ତୁ। ଯଦି ବାପା ନାହାନ୍ତି, ତାହେଲେ ମାଆଙ୍କର ନିଅନ୍ତୁ। ଦେଖନ୍ତୁ, ଆଟାଚ୍ ଡକୁମେଣ୍ଟରେ ଆପଣ ଫାଷ୍ଟ ଏଠାରେ ଆଡ୍ରେସ୍ ପ୍ରୁଫ୍ଟିକୁ, ଏଠାରେ ବାପାଙ୍କର ଆଧାର କାର୍ଡ଼ଟିକୁ ଏଠାରେ ସବମିଟ୍ କରିଦିଅନ୍ତୁ ଆଡ୍ରେସ୍ ପ୍ରୁଫ୍ ଭାବରେ। ଦେନ୍ ଆସନ୍ତୁ ଆପଣଙ୍କର ଡିସଚାର୍ଜ ପେପରଟି। ଡିସଚାର୍ଜ ପେପରଟି ମଧ୍ୟ ଆପଣ ସ୍କାନ୍ କରି ରଖିଦିଅନ୍ତୁ। ତ ଏହା କିଛି ଟାଇମ୍ ଲୋଡ଼ିଂ ହେବ, ଆପଣ ଟିକେ ୱେଟ୍ କରିଯିବେ। ତ ଦେଖିବେ, ଯେତେବେଳେ ଆପଣଙ୍କର ପୁରା ଗ୍ରୀନ୍ ହେଇଯିବ, ତ ଆପଣଙ୍କର ସବମିଟ୍ ହେଇଯିବ। ଦେଖନ୍ତୁ, ହେଇଗଲା। ତେବେ ଏବେ ଆସିବା ଆମେ ଦେବା ପାଇଁ ତାଙ୍କର ଡିସଚାର୍ଜ ପେପରଟିକୁ ପୁଣି ଅପଲୋଡ଼ କରିଦେବା। ତ ଡିସଚାର୍ଜ ପେପରଟି ମଧ୍ୟ କିଛି ଟାଇମ୍ ଲୋଡ଼ିଂ ନେବ। ଦେଖନ୍ତୁ, ଆମର ହେଇଗଲା। ତ ଅଦର ଡକୁମେଣ୍ଟରେ ଆପଣ ଚାହିଁଲେ କିଛି ଡକୁମେଣ୍ଟ ଦେଇପାରିବେ, ନହେଲେ ନାହିଁ। ପୁଣି ଚେକ୍ ମାର୍କରେ ଏଠାରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ସବମିଟ୍ ବଟନ୍ରେ ଏବେ କ୍ଲିକ୍ କରନ୍ତୁ। ତ ସବମିଟ୍ ବଟନ୍ରେ କ୍ଲିକ୍ କରିବା ମାତ୍ରେ ଆପଣଙ୍କର କିଛି ଟାଇମ୍ ଲୋଡ଼ିଂ ନେବ। ତ ଏଇ ଟାଇମ୍ରେ ଆପଣ ବେକ୍ ବା ଆପଣ ରିଫ୍ରେଶ୍ କରିବେ ନାହିଁ, କିଛି ଟାଇମ୍ ଆପଣ ୱେଟ୍ କରନ୍ତୁ। ତ କିଛି ଟାଇମ୍ ଲୋଡ଼ିଂ ହେବା ପରେ ଆପଣଙ୍କର ସକ୍ସେସଫୁଲି ସବମିଟ୍ ହେଇଯିବ। ଦେଖନ୍ତୁ, ସାର୍ଟିଫିକେଟ୍ ଆପ୍ଲିକେସନ୍ ଡିଟେଲ୍ସ ଆପଣ ଯାହା ବି ଫିଲ୍ଅପ୍ କରିଛନ୍ତି, ଏଠାରେ ଆପଣମାନଙ୍କୁ ଅଟୋମେଟିକ୍ ସବୁ ଜିନିଷ ଫିଲ୍ଅପ୍ ହେଇକି ଆପଣଙ୍କୁ ଦେଖାଇବ। ତ ଏହାକୁ ଆପଣମାନେ ଭଲ ଭାବରେ ଚେକ୍ କରିଦିଅନ୍ତୁ, ଯାହା ବି ଦେଇଛନ୍ତି ସବୁ ଠିକ୍ ଅଛି କି ନାହିଁ। ଦେନ୍ ଆପଣ ଆସନ୍ତୁ, ଏବେ ପ୍ରିଣ୍ଟ ଅପସନ୍ ଏକ ଅଛି। ତ ପ୍ରିଣ୍ଟ ଅପସନ୍ଟି ଆପଣଙ୍କୁ ଏଠାରେ କ୍ଲିକ୍ କରିଦିଅନ୍ତୁ। ତ ପ୍ରିଣ୍ଟ ଅପସନ୍ରେ କ୍ଲିକ୍ କରିବା ମାତ୍ରେ ପୁଣି କିଛି ଟାଇମ୍ ଆପଣଙ୍କୁ ଏଠାରେ ୱେଟ୍ କରିବା ପାଇଁ ପଡ଼ିବ। ତ ଦେଖନ୍ତୁ, ଆପଣଙ୍କର ଯେତେବେଳେ ଗୋଟେ PDF download ହେଇଯିବ, ସେ PDFଟିକୁ ଓପନ୍ କରନ୍ତୁ। PDFଟି ଓପନ୍ କରିବା ମାତ୍ରେ ଇଏ ହେଉଛି ତାଙ୍କର ରିସିପ୍ଟ। ଏଇ ରିସିପ୍ଟଟି ଆପଣ ପାଖରେ କାଢ଼ି ରଖିପାରିବେ ବା ଆପଣ ଯଦି କୌଣସି କଷ୍ଟମର ଯଦି ଆପଣ ଆପ୍ଲାଏ କରୁଛନ୍ତି, ତାହେଲେ ରିସିପ୍ଟଟି ଆପଣ ତାଙ୍କୁ ଦିଅନ୍ତୁ। କାହିଁକିନା ଯେତେବେଳେ ଆପଣ ବାର୍ଥ ସାର୍ଟିଫିକେଟ୍ କାଢ଼ିବା ପାଇଁ ସେ ଆସିବେ, ତ ଏଇ ରିସିପ୍ଟଟି ତାଙ୍କର ନିହାତି ଦରକାର ପଡ଼ିବ। କାହିଁକିନା ବାର୍ଥ ସାର୍ଟିଫିକେଟ୍ ଡାଉନଲୋଡ଼୍ ଟାଇମ୍ରେ ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବରଟି ଏବଂ ଡେଟ୍ ଅଫ୍ ବାର୍ଥଟି ବହୁତ ଇମ୍ପୋର୍ଟାଣ୍ଟ ହେଇଥାଏ। ତେବେ ଚାଲନ୍ତୁ, ଆପଣ ଏହାକୁ ଯଦି କେମିତି ଟ୍ରାକ୍ କରିବେ ଯଦି ଆପଣ ଜାଣିନାହାନ୍ତି, ତ ତାହା ମଧ୍ୟ ମୁଁ ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ଆପଣ ବାର୍ଥ ସାର୍ଟିଫିକେଟ୍କୁ କେମିତି ଡାଉନଲୋଡ଼୍ କରିବେ? ତ ଆପଣ ପୁଣି ଯେଉଁ ଫାର୍ଷ୍ଟ ପେଜ୍ରେ ଆମେ ଯେମିତି ଯାଇଥିଲୁ, ଆପ୍ଲାଏ ଅନଲାଇନ୍ ବଟନ୍କୁ ଆସି ଏବଂ ଚୁଜ୍ your location ଦେଇ ଯେମିତି ଆମେ ମ୍ୟୁନିସିପାଲିଟି କର୍ପୋରେସନ୍କୁ ଯାଇଥିଲୁ, ତ ସେଇଭଳି ଆପଣ ପଳେଇ ଆସନ୍ତୁ ଏବଂ ଏଠାରେ ଦେଖନ୍ତୁ, 3 ନମ୍ବର ପଏଣ୍ଟରେ ଅଛି "Check application status or download certificate"। ତ ସେଇଠାରେ କ୍ଲିକ୍ କରିବା ପରେ ଆପଣ ଏଠାରେ ବାର୍ଥ ରେଜିଷ୍ଟ୍ରେସନକୁ କ୍ଲିକ୍ କରନ୍ତୁ ଏବଂ ଡେଟ୍ ଅଫ୍ ବାର୍ଥଟିକୁ ଏଠାରେ ଆପଣମାନେ ଦେଇଦିଅନ୍ତୁ। ତ ଡେଟ୍ ଅଫ୍ ବାର୍ଥଟି ଦେଇସାରିବା ପରେ ରେଜିଷ୍ଟ୍ରେସନ୍ ନମ୍ବରଟି, ଯେଉଁଟା ରିସିପ୍ଟରେ ଆପଣଙ୍କ ରେଜିଷ୍ଟ୍ରେସନ୍ ନମ୍ବରଟି ଅଛି ବା ଆପଣ ଯେଉଁଟା ଜାଣିଛନ୍ତି ତା'ର ରେଜିଷ୍ଟ୍ରେସନ୍ ନମ୍ବର, ସେ ରେଜିଷ୍ଟ୍ରେସନ୍ ନମ୍ବରଟିକୁ ଦେଇ ଏଠାରେ ସର୍ଚ୍ଚ ବକ୍ସରେ କ୍ଲିକ୍ କରନ୍ତୁ। ସର୍ଚ୍ଚ ବକ୍ସରେ କ୍ଲିକ୍ କରିବା ମାତ୍ରେ ଦେଖନ୍ତୁ, ଆମର ଯେଉଁ ସାର୍ଟିଫିକେଟ୍ ଆପ୍ଲାଏ କରିଥିଲେ, ଏଠାରେ ଅନଲାଇନ୍ ଆପ୍ଲିକେସନ୍ ପେଣ୍ଡିଂ ରହିଛି। କାହିଁକିନା ଆମେ ଏବେ ସାର୍ଟିଫିକେଟ୍ଟି ଆପ୍ଲାଏ କଲୁ, ତେଣୁ ଅନଲାଇନ୍ ଆପ୍ଲିକେସନ୍ ପେଣ୍ଡିଂ ଅଛି। ଆପଣ କିଛି ଦିନ ୱେଟ୍ କରିବେ। ତ ଏଠାରେ ଆପଣଙ୍କୁ ଭ୍ୟୁ ଯେଉଁ ଅପସନ୍ଟି ଦେଖାଉଛନ୍ତି, ସେଇ ଭ୍ୟୁ ଅପସନ୍ ଜାଗାରେ ଆପଣଙ୍କର ଡାଉନଲୋଡ଼୍ ଅପସନ୍ଟି ଆସିଯିବ। ତ ଡାଉନଲୋଡ଼୍ ଅପସନ୍ରେ କ୍ଲିକ୍ କରିବା ପରେ ଆପଣଙ୍କର ସାର୍ଟିଫିକେଟ୍ଟି ଡାଉନଲୋଡ଼୍ ସକ୍ସେସଫୁଲି ହେଇଯିବ ଏବଂ ଆପଣମାନେ ଫ୍ରିରେ ସାର୍ଟିଫିକେଟ୍ଟିକୁ ଆପ୍ଲାଏ ମଧ୍ୟ କରିବେ ଏବଂ ଫ୍ରିରେ ଏହାକୁ ଡାଉନଲୋଡ଼୍ ମଧ୍ୟ କରିପାରିବେ। ତ ଏହା ପାଇଁ ଆପଣଙ୍କୁ କୌଣସି ବି ଚାର୍ଜ ଦେବା ପାଇଁ ପଡ଼ିବ ନାହିଁ। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଭିଡ଼ିଓ। ଭିଡ଼ିଓଟି କେମିତି ଲାଗିଲା ଏବଂ ଯଦି କିଛି ଡାଉଟ୍ ଥାଏ, କମେଣ୍ଟ ବକ୍ସ ନିଶ୍ଚିତ ଭାବରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ, ଯାହାଫଳରେ ସମସ୍ତଙ୍କ ପାଖରେ ଇନଫର୍ମେସନ୍ଟି ପହଞ୍ଚି ପାରିବ। ଏବଂ ଆପଣମାନେ ଯଦି ଏଇ ଟାଇପ୍ର ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନ୍କୁ ଅନ୍ କରି ରଖନ୍ତୁ, ଯାହାଫଳରେ ଯେତେବେଳେ ଆମ ଚ୍ୟାନେଲରେ ଭିଡ଼ିଓ ଅପଡ଼େଟ୍ ହେବ, ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତ ଆଜି ପାଇଁ ଏତିକି। Thank you.